ପହିଲି ରଜରେ କଣ ସବୁ ହେଇଛି, ଭିଡିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। Hello everyone, welcome back my another mini vlog। ସମସ୍ତଙ୍କୁ ମୋ ତରଫରୁ ହାପି ପହିଲି ରଜ। ରଜ ମାନେ ତ ଝିଅ ମାନେ ସଜବାଜ ହବାଟା କମ୍ପଲସରି। ସେଥିପାଇଁ ମୁଁ ରେଡି ହେଇକି ମୋ ନୂଆ ଡ୍ରେସ ଟା ମୁଁ ପିନ୍ଧି ନେଇଥିଲି। ତ ଏଇଟା ଥିଲା ମୋର ନୂଆ ଡ୍ରେସ। କେମିତି ଲାଗୁଛି, ମତେ କମେଣ୍ଟରେ ନିହାତି ଜଣେଇବେ। ତ ମୋ ହେୟାର ଷ୍ଟାଇଲ ଟା ମତେ ପସନ୍ଦ ନଥିଲା, ସେଥିପାଇଁ ମୁଁ ମାମା ଦେଇକି ଏଇଠି କହିଲି କି ମୋ ହେୟାର ଷ୍ଟାଇଲ କରିଦେବା। ତ ଏଇଟା ଥିଲା ମୋର ଫାଇନାଲ ଆଣ୍ଡ ଫୁଲ ଲୁକ୍। ସଜେଇ ହେଇଥିଲି ବୋଲି ଟିକେ କ୍ୟାମେରା ଆଉ ମିରର ଆଗରେ ଷ୍ଟାଇଲ ମାରୁଥିଲି। ଏବେ ଟ୍ରେଣ୍ଡିଂ ରେ ଥିବା କାଶ୍ମୀରୀ ଚୁଡ଼ି ମୁଁ ବି ଲଗେଇଥିଲି, ସେଥିପାଇଁ ଏଠି ଫୁଲେଇ ହଉଥିଲି। ତ ସୋନୁ ଏଇଠି ରେଡି ହେଇକି ପଳେଇ ଆସିଲା। ସେ ବି ଟିକେ କ୍ୟାମେରାରେ ହାଏ କରିନେଲା। ତାପରେ ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ଖାଇବାରେ ଏଠି ବହୁତ ସାରା ଆଇଟମ ହେଇଥିଲା। ଆମର ସବୁ ସୁନ୍ଦରୀ ମାନେ ରେଡି ହେଇକି ପଳେଇ ଆସିଲେ ଫଟୋ ସୁଟ୍ କରିବା ପାଇଁ। ଆମ ଝିଅ ମାନଙ୍କର ରଜରେ ସବୁଠୁ ବଡ ଖୁସି ହଉଛି ନୂଆ ଡ୍ରେସ ମିଳିବା ସହିତ ବିନା କାମରେ ଖାଇବା ମିଳିଯାଉଛି। ତ ୟାଠୁ ବଡ ଖୁସି ଆଉ କଣ ବା ହେଇପାରେ? ମାମା ଦିଦି ଏଠି ଫଟୋ ଉଠେଇବ ବୋଲି ସଜେଇ ହେଇଥିଲା, ତ ମୁଁ କ୍ୟାମେରା ଅନ୍ କରିଛି ବୋଲି ଭାରି ଫୁଲେଇ ହଉଛି। ଆମେ ଫଟୋ ଉଠୁ ଉଠୁ ଏତେ ଜୋର ବର୍ଷା ହେଲା ଯେ ସବୁ ଛାନି ହେଇକି ଘରକୁ ହିଁ ଦୌଡ଼ିଲୁ। ଘରକୁ ଆସି ମୁଁ ଟିକେ ମୁଢି ସହିତ ଚିକେନ ଖାଇନେଲି। ତା ଭିତରେ ପବନ କମି ଯାଇଥିଲା, ପଳେଇ ଆସିଲି ଟିକେ ଦୋଳି ଖେଳିବା ପାଇଁ। ଏଇଠି ସୁନାର ମୋର ଦୋଳି ଖେଳୁଥିଲୁ। ଏଇଠି ମୁଁ ଗୁନର ଭିଡିଓ କରୁଛି ବୋଲି ସେ ପୁରା ଅଲଗା ଲେବୁଲ ହିଁ ଖୁସି ଥିଲା, କାହିଁକିନା ସେ ବହୁତ ଦିନ ଭିଡିଓ କରିନଥିଲା। ଏଇଠି ସନ୍ଧ୍ୟାବେଳେ ବାପା, ବୋଉ, ମୁଁ ଟିକେ ବଜାର ବାହାରିକି ପଳେଇ ଆସିଲୁ, କାହିଁକିନା ବଜାରରେ କିଛିଟା କାମ ଥିଲା। ଆମର କିଛି କପଡା ପତ୍ର କିଣିବାର ଥିଲା। ଦେନ୍ କପଡା ପତ୍ର କିଣି ସାରିଲା ପରେ ଆମେ ପାର୍କ ପଳେଇ ଆସିଲୁ, କାହିଁକିନା ଆମ ଛୁଆମାନେ ଆଜି ପାର୍କ ଆସିଥିଲେ। ତ ଆମ ଗୁନୁକୁ ଧରିକି ଏଇଠି ବୁଲଉଥିଲି। ରଜ ପାଇଁ ପାର୍କ ଏତେ ଭିଡ ଯେ ନ କହିବା ଭଲ। ଦେନ୍ ତା ଭିତରେ ମୁଁ ଟିକେ ଆଇସ୍କ୍ରିମ ଖାଇ ନେଇଥିଲି। ଆଇସ୍କ୍ରିମ ଖାଇକି ପଳେଇ ଆସିଲୁ ଆମ ମେନ୍ କାର୍ଯ୍ୟ କରିବା ପାଇଁ। ତ ଏବେ ଗରମଟା ବହୁତ ଜୋରରେ ହଉଛି। ଗରମରୁ ବଞ୍ଚିବା ପାଇଁ ଆମେ ନେଇଥିଲୁ ଗୋଟେ ଟେବୁଲ ଫ୍ୟାନ୍। ଦେନ୍ ତାପରେ ଟିକେ ଲସି ପିଇ ନେଇଥିଲୁ। ତ ଆଜି ପାଇଁ ଏତିକି ରହିଲି। ଟାଟା, ଜୟ ଜଗନ୍ନାଥ।